ବର୍ଷା ଭଲସେ ହବ କଣ ଚାଷ କଲେ ଭଲ ହବ। ଏପଟେ ଛୁଆ ଆମର ଗୋଟେ ବିଏସସି ପଢୁଛି ଏଥର ତାର ଲାଷ୍ଟ ଇୟର କଣ କରିବି କେମିତି ପଇସା ଯୋଗେଇବି। ହଉ ଭଗବାନଙ୍କର ତ କିଛି କରିପାରିବାନି କେତେବେଳେ ବର୍ଷା ହବ ତ କେତେବେଳେ ହବନି। ହଉ ଦେଖାଯାଉ ଗାଈ ଗୋରୁ ତ ନାହାନ୍ତି ଯେତିକି ଏଇ କୋଦାଳର ସମ୍ଭବ ଧାନ ଟିକେ ଚାଷ କରିବା କୋଉଠି ଆଳୁ ଟିକେ ଚାଷ କରିବା ଆଉ ଦେଖାଯାଉ। ଛୁଆଟା ପାଇଁ କୁଆଡେ ଗଲା ଯେ ପାଠ ପଢା ଛୁଆକୁ କିଶକୁ ଠିକ ସମୟରେ ଭାତ ଆଣିଛି ବୁଢା ଲୋକଟା ଖଟୁଛି କିଛି ବୁଝିପାରିବନି। ଆଉ ଟିକେ ଦାଳ ହବନି ନହେଲେ ଛୁଆ ଲୋକ ତ ପଇସା ଖୋଜିବେ। जल्दी जा पानी जल्दी पड़ी ବାପା ବାପା ଏ ଭାତ ଆଣିଛି ନିଅ ଖାଅ। ଆଜି କଣ ଏତେ ଡେରି କରିଦେଲୁ ମୁଁ ତ କେତେ ଗରମ କେତେ କିସ ଲାଗୁଛି ଆଜି ଅଣ୍ଟା ବହୁତ ବାପ ଟିକେ ଏବେ ତାଳିରେ ଟିକେ ଆଉ ଧାନ ଟିକେ ଚାଷ କରିବାକୁ ପଡିବ ଆଉ ନହେଲେ କିସ ଖାଇବା। ହଉ ବାପୁ ମୁଁ ପାଠ ପଢୁ ବିଏସସି ପଢୁଛି ମୁଁ ଚାଷ କରିବିନି ପୂଜା କେମିତି ଧରନ୍ତି କିଛି ଜାଣିନି। କଣ ହେଲା କୋଦାଳ କେମିତି ଧରନ୍ତି ଜାଣିନୁ। ଆରେ ଯଦି ଭବିଷ୍ୟତରେ ତୁ ଚାକିରିଟିଏ ନ କଲୁ କଣ କରିବୁ। ବାପା ପାଠ ପଢିଛି ନା କଣ ମୁଁ ପାଠ ପଢିଛି ପରା ବିଏସସି ଏଥର ମୋର ଫାଇନାଲ ଇୟର ହବ ନିଶ୍ଚୟ ଚାକିରିଟିଏ କରିବୁ ତ ତମେ ଟିକେ ପଇସା ଯୋଗାଡ଼ କର ବୁଝିଲ ବାପା। ଏଥର ଯେମିତି ହେଲେ ବି ଚାଷ କରିକି ଧାନ ମାନ ବେଶୀ ଚାଷ କରିବି ତ ପଇସା ହବ ଯେମିତି। ହରେ ହଉ ଚାଷ କରୁଛି ହଉ ତୁ ଯା ମୁଁ ଆଉ ଟିକେ ତାଡ଼ି ଦେ ତାପରେ କାଲିକି ଧାନ ବଳେଇବା ଆଉ। ଆଜି ଆଉ ଦାଢି ହବନି ଘରକୁ ଚାଲିଯିବା। ହଉ ଦେଖାଯାଉ ଯାହା ହଉ। ବାପା ବାପା ମୁଁ କଲେଜରେ ଫର୍ମ ଫିଲଅପ୍ ଅଛି 1000 ଟଙ୍କା ନିହାତି ଦରକାର। ନହେଲେ ଏଥର ମୁଁ ପରୀକ୍ଷା ଦେଇପାରିବିନି ଆଉ କେମିତି ପାସ୍ କରିବି। ଏକ୍ଜାମ ତ ଦେଇପାରିବିନି ପାସ୍ କୁଆଡେ କରିବି। ଏତେ ପ୍ରଥମ ତ ଏକ୍ଜାମ ଦେତେ ପଡିବ ନା। ହରେ ପୁଅ ମୁଁ ଘରେ ତ ପଇସା ନାହିଁ। ଆମ ସାହିରେ ଜଣେ ସାର୍ ଅଛନ୍ତି ଲେକ୍ଚର କରନ୍ତି ଲେକ୍ଚରର ଆମ ଡିକେ କଲେଜରେ ପାଠ ପଢୁଛି ସେ ପଢାନ୍ତି ତାଙ୍କୁ ମାଗିକି ଦେଖିବା। ହଉ ବାପା କାଲି ନିହାତି ଆଣିବ ପଇସା ମୋର ନିହାତି ଦରକାର। ସାର୍ ନମସ୍କାର। ନମସ୍କାର ସାର୍ ପ୍ରଣାମ। ମୁଁ ଗୋଟେ କାମକୁ ଆସିଛି ଆଉ ଆପଣ ତ ଜାଣନ୍ତି ଆମ ଗରିବ ଲୋକ ଆଉ ଟିକେ ପଇସା ଦରକାର ହଉଥିଲା ଆଉ 10,000 ଟଙ୍କା ଦେଇଥାନ୍ତେ। ପୁଅର ଗୋଟେ ଏଥର ଫାଇନାଲ ଇୟର ତାପରେ ଗୋଟେ ଆର୍ମିରେ ଯିବ ସେଥିପାଇଁ ଗୋଟେ ଫର୍ମ ପକେଇଛି ସେଠି ଯିବ ଫର୍ମ ପକେଇଛି ତା ଯଦି ଚାକିରି ବାକିରି ହେଇଗଲା ଆପଣଙ୍କୁ ରିଟର୍ନ କରିଦେବେ।
ନାଇଁ ନାଇଁ ଆଜ୍ଞା ନାଇଁ ସେମିତି ହେଇପାରିବନି ଆଜିକାଲିକା ଯୁଗ ତ ଯାଆନ୍ତି ଆପଣ କରନ୍ତୁ ଗୋଟେ କାମ କରନ୍ତୁ ପଇସା ତ ଦେଇଦେବେ ବାକି ଆପଣଙ୍କ ଯେତିକି ଜମି ପଟା ଅଛି ଏଗ୍ରିମେଣ୍ଟ କରିଦିଅନ୍ତୁ ସେଟା ଯଦି ଆପଣ ପଇସା ନ ଦେବେ ସେଟା ମୁଁ ନେଇନେବି ଆଉ ଆଜ୍ଞା ଗରିବ ଲୋକକୁ ଟିକେ ଦୟା କରନ୍ତୁ ମୁଁ ଆପଣ ବିଶ୍ୱାସ ନାହିଁ ଗରିବ ଲୋକକୁ ବିଶ୍ୱାସ ନାହିଁ ଦେଇଦେବି ନା ଆମ ପୁଅର ଭଲ ପାଠ ପଢିଛି ପୁରା ଚାକିରି ହେଲେ ଫେରେଇ ଦେବି ଗୋଟେ ବର୍ଷରେ ଫେରେଇ ଦେବି ନାଇଁ ହେଇପାରିବନି ତୁମ ଖାତା ପତ୍ର ଏଗ୍ରିମେଣ୍ଟ କରିବ ଦେଖିଲେ ହଉ ସାର୍ ଆପଣ ଯେତେବେଳେ କହୁଛନ୍ତି ଆମର ତ ପଇସା ନିହାତି ଦରକାର ହଉ ଏଗ୍ରିମେଣ୍ଟ ଲେଖନ୍ତୁ ସିଗ୍ନେଚର କଣ କହୁଛନ୍ତି ପାଠ ସାଠ ତ କିଛି ପଢିନି ହଉ ଗୋଟେ ଟିପ ମାରିଦବ ଆଜ୍ଞା ଆସୁଛି ପୁଅ କୁଆଡେ ଗଲୁ ରେ ମୁଁ ପୁରା ପଇସା ଆଣିଛି ତୋ ପାଇଁ କାଲି ପୁରା ତ ଫର୍ମ ଫିଲଅପ ଅଛି ହଉ ଏଇଟା ନା ପଇସା ତାପରେ ଆର୍ମି ପାଇଁ କଣ ଗୋଟେ ଫର୍ମ ଆପ୍ଲାଏ କିସ କହୁଛି ଏକ୍ଜାମ ଅଛି ଡିସେମ୍ବର ତୋର 31 ତାରିଖ ଅଛି ତୋର ଏକ୍ଜାମ ଯିବୁ ଆଉ ହଉ ବାପା ଦିଅ ପଇସା ହଉ ଦେଖିଲୁ ବାପ ପଇସା ବେଶୀ ଖର୍ଚ୍ଚ କରିବୁ ନା ଆମ ଗରିବ ଲୋକ ଜାଣିଛୁ ନା ହଉ ଗୋଟେ ବେଶୀ 10 ମିନିଟ୍ ହେଇଗଲା ସମୟ ଦିଆଗଲା କାଟି ଦେଇଛି ଆଜ୍ଞା ଆମ ଘରେ ତ ରେଡିଓ ଫେଡିଓ ତ କିଛି ନାହିଁ ଟିକେ ଆପଣଙ୍କ ଫୋନରେ ଟିକେ ଶୁଣେଇଲେ ଜଳବାୟୁ ବିଷୟରେ ଟିକେ ଶୁଣେ ଏଫଏମ କଣ କରୁଛି ହଉ ଶୁଣିବେ ତ ହଉ କଟକ ଜଳବାୟୁ ବିଭାଗରୁ ସୂଚିତ କରି ଦିଆଯାଉଛି କି ଆସନ୍ତା କାଲି ଓଡ଼ିଶାକୁ ପେଥାଇର ସମ୍ଭାବନା ଅଛି ଓଡ଼ିଶାକୁ ଜୋରସୋର ଭାବରେ ପେଥାଇ ଆସିବ ତେଣୁ ଜଳମଗ୍ନ ଅଞ୍ଚଳରେ ବସବାସ କରୁଥିବା ବ୍ୟକ୍ତି ମାନଙ୍କୁ ସୂଚନା ଦିଆଯାଉଛି କି କୌଣସି ଉଚ୍ଚ ସ୍ଥାନକୁ ଯାଆନ୍ତୁ ସବୁ ଚାଷ କରିଥିଲେ ଧାନ କଣ ଧାନ ଆଳୁ ବିଲାତି ଚାଷ କରି ସବୁ ପେଥାଇ ନେଇଯିବ ଗରିବ ଲୋକଟେ କେତେ କଷ୍ଟରେ ଚାଷ କରିଥିଲେ କିନ୍ତୁ ଭଗବାନ ଏ ଗରିବ ଲୋକକୁ ବି ସାହା ହେଲେନି ଆଜି ଗରିବ ଲୋକକୁ ବି ସାହା ହେଲେନି କଣ କରିବି ମୁଁ 10,000 ଟଙ୍କା ତ ଧାର ଦେଇଛି କଣ କରିବି ऑडियंस खुशी माने खुशी केटा पैसा देबे आज्ञा आपण मोठू टंका नेथिले आ एग्रीमेंट मुताबिक समय तो सरी गलानी गोटे वर्ष होला आपण मते पैसा फेरे दियंतु आज्ञा आपण देखुछन्ते ए तो पेथाई तो सब बुडे नै गला
ଯେତେ ଚାଷ କରିଥିଲି ସବୁ ନେଇଗଲା ତ ଆପଣ କିଛି ବର୍ଷ ଅପେକ୍ଷା କରନ୍ତୁ ଆଉ ଗୋଟେ ବର୍ଷ ଅପେକ୍ଷା କରନ୍ତୁ ମୁଁ ଦେଇଦେବି ଆପଣଙ୍କୁ ନା ତମେ କହିଥିଲ ଗୋଟେ ବର୍ଷ ମୁଁ ଗୋଟେ ବର୍ଷ ଅପେକ୍ଷା କରିବି ଦିଅ ତୁମ ଜମି ବାଡି ଆମ ଏଗ୍ରିମେଣ୍ଟ ମୁତାବକ ତମେ ତୁମ ଜମି ବାଡି ଦେବ ମତେ ନିଅନ୍ତୁ ଆଜ୍ଞା କଣ କରିବି ମୋ ପୁଅ ତ ଯାଇଛି ଚାକିରି ପାଇଁ କଣ କରିବି ଆସିଲେ ମୁଁ କଣ ଉତ୍ତର ଦେବି ଘର ଜମି ବାଡି ସବୁ ତ ଦାନ କରିଦେଲି ମୁଁ 10,000 ଟଙ୍କାର ବିକ୍ରି କରିଦେଲି ଆଉ କଣ କରିବି ମୋର ତ ଆଉ କିଛି ବାଟ ନାହିଁ ନା ମୁଁ ଏ ଦୁନିଆରେ ଆଉ ସହିପାରିବିନି ଆଉ ଏ ଦୁନିଆରେ ମୁଁ ରହିବନି ମୁଁ ନିହାତି ସୁସାଇଡ୍ କରିବି ମୁଁ ହସିରେ ମରିଯିବି break stop then continue सेटा stop करके then continue अच्छा मोरी छु सेटा भाबिने तापर कि सोला कहि जे कि मोर एक्शनटा था था ना सरला एक्शन सडा सडा सरी गेला क्वेश्चन लेका सेटा में तारे करे आ हैला तापर पू बे नाही एडी सिस्टम नाही ना पू बापा खाली कोडे गलो बापा मु पूरा जायथिले इंटरव्यू देवा पे बापा बापा कोडे गलो बापा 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 उठो बापा तुम मुझे छोड़ के चली गई मैं बुरी गली बापा कौन पे तुम ऐसी करो बापा चली आसो बापा चली आसो मु एका दुनिया रे कौन करबी मु तो छाड़ी रही परिबिनी बाबा तुम छाड़ी रही परिबिनी ना ए दुनिया रे मु बंचबी अलबत बंचबी ए दुनिया लोक को मु देखे देबी चासी रो मर्यादा कौन चासी कौन हेबा उचित चासी रो पुओ केमिति हेतबा दरकार मु निहाती देखेबी दुनिया लोक को सर सर एठी कौन चलिस ना हमर देखुଛନ୍ତି तो दरमा हम चाकरी करूछु गोटे मास को 20,000 टंका सेति पे हम स्ट्राइक करथिलु दरमा बढ़ेवा पाई मु आछे आगे सर अपन तो ए देशर सिपाही अपन दिने कांतरो अपन को दरमा पाई स्ट्राइक करछंती ना हमर ना जाम काहे से बड़ा करबा हम तो कर्तव्य होची हम भारत माता को सेवा करबा तो हम देखि मनछि सत्य रे संतुष्ट पॉलिटिक्स कौन करले बाबू पॉलिटिक्स सटीक नहीं ए दुनिया तो देखली ए दुनिया को देखली चासी तो चासी है रहिला गरीब तो गरीब है रहिला ए दुनिया मु तो काम काम किछि जाने नहीं कौन करिबी पाठ भी पढिली सेठी भी डोनेशन मागिले कौन केमती चाकरी करिबी सेठी डोनेशन 50,000 टंका मागुछंती कौन करिबी ना जेते बेले ए दुनिया रे हम भारत वर्ष की चासी मानकर किछि मर्यादा नाही जे कि हम देशर गुटे मेरुदंड मनुष्य जेमती मेरुदंड बिना ठिया है पारेनी सेमिति गोटे चासी तो मेरुदंड तेणु ताकू छाड़ी दे आमे रही पारबेनी सेटा केही बुझिलेनी मु आ ए दुनिया रे रहिबी मु भी मो बापा को परि
सोसाइटी ସରିଗଲା ହଁ ସେ ତା conclusion ଟା सर ତାତ୍ପର୍ଯ୍ୟ କହ एनएसएस शिविर रे जबकि भाई भौणी माने आछंती मु प्रथम आपण मन को रिक्वेस्ट करबी जे आपण माने जेमति न खाइले रही पारिबेनी सेमति जदी माने खाइबा कोठो आसे प्रथम तो हमें जतकी रेस्पेक्ट देबा कथा चासी को ही प्रथम रेस्पेक्ट देबा नहले चासी जदी चाष न करबा हम खाइबा कोन ଖାଇବା କରିବେ ସେଥିପାଇଁ ମୁଁ ପ୍ରଥମ ଦେଖି ଯେତେ ସବୁ ଚାକିରି କରିଛନ୍ତି କଲେକ୍ଟର ହଉ ଆଇଏସ୍ ହଉ ଓଏସ୍ ହଉ କିମ୍ବା ଲେକ୍ଚରର ହଉ କି ପ୍ରୋଫେସର ଯିଏ ବି ହଉ ପ୍ରଥମ ତ ଆମେ ସମ୍ମାନ ଦେବା ଦରକାର ଚାଷୀକୁ ଚାଷୀ ବିନା ଏ ଦୁନିଆର କିଛି ସମ୍ଭବ ହେଇପାରିବ ଏତିକି ମୋର ରିକ୍ୱେଷ୍ଟ ଯେ ଆପଣ ଚାଷୀ